ମୟୂରଭଞ୍ଜ ଜିଲ୍ଲାରୁ ଆସିଲା ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଜୁଇରୁ ନେଇ ଖାଇଲେ ମାଂସ। ଆଜିର ସ୍ୱାର୍ଥପର ଦୁନିଆରେ ଅନେକ ଲୋକ ନିଜର ମାନବିକତା ହରାଇ ଅତ୍ୟ ଘୃଣା କାର୍ଯ୍ୟ କରିବାକୁ ପଛାଉନାହାନ୍ତି। କିଛି ଲୋକ ମଣିଷ ଓ ପଶୁଙ୍କ ଭଳି ଆଚରଣ ଦେଖାଉଛନ୍ତି। ନିକଟରେ ଏଭଳି ଏକ ମାନବୀୟ ଘଟଣା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଜୁଇ ଜଳୁଥିବା ଅବସ୍ଥାରେ ଶବ ଦେହରୁ ମାଂସ ବାହାର କରି ଖାଇବା ଅଭିଯୋଗରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ସୂଚନା ମୁତାବକ ଗତ 11 ତାରିଖ ଦିନ ବଡ଼ସାହି ଥାନା ଅନ୍ତର୍ଗତ ବୀରେଶ୍ୱରପୁର ପଞ୍ଚାୟତର ଦାନ୍ତୁଣି ଗାଁର ସୋମା ସିଂ ଝିଅ ଟୁନି ସିଂଙ୍କର କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ଏହାପରେ ଶବ ବ୍ୟବଚ୍ଛେଦ କରାଯାଇ ଅପରାହ୍ନ 3ଟା ସମୟରେ ଗାଁ ମୁଣ୍ଡରେ ଶବଦାହ କରାଯାଇଥିଲା। ତେବେ ମଦ ସହ ଚାଖଣା ନ ମିଳିବାରୁ ଅଧା ପୋଡ଼ା ଜଳନ୍ତା ଶବର ମାଂସ ଖାଇଲେ 2 ଜଣ ବ୍ୟକ୍ତି। ଦାନ୍ତୁଣି ଗ୍ରାମର 2 ବ୍ୟକ୍ତି ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ସିଂ ମଦ ନିଶାରେ ସବୁ ସୀମା ପାର କରିଦେଇଥିଲେ। ଏହି 2 ନିଶାକ୍ତ ବ୍ୟକ୍ତି ଅଧାପୋଡ଼ା ଶବର କିଛି ଅଂଶ କାଢ଼ି ଆଣି ସେହି ମାଂସକୁ କାଢ଼ି ପୁଣି ପୋଡ଼ିବା ପରେ ଖାଇଥିଲେ। ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏହାପରେ ଲୋକମାନେ ସେ 2 ଜଣଙ୍କୁ ଧରି ଥାନାରେ ପହଞ୍ଚିଥିଲେ। ପୋଲିସ ପଚରା ଉଚରା କରିବା ପରେ ଦୁହିଁଙ୍କୁ ଥାନାରେ ଅଟକ ରଖିଥିଲା। ଏଭଳି ଅମାନୁଷିକ କାଣ୍ଡକୁ ନେଇ ଉକ୍ତ ଅଞ୍ଚଳରେ ବେଶ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣଙ୍କ ମତାମତ କ'ଣ? କମେଣ୍ଟ କରି ନିହାତି ଜଣାଇବେ।